ସୋମବାର ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଢେଙ୍କାନାଳ, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଘଣ୍ଟା ପ୍ରତି ରୁ 40 କିମି ବେଗରେ ଝଟକା ପବନର ଆଶଙ୍କା ରହିଛି। ଅନ୍ୟପଟେ ବଜ୍ରପାତ ଭୟ ଥିବା 17 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳଟାରୁ ଦିନଟା ଯାଏଁ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହରତାଳ ହେବ। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, କାଲିମେଳାରେ ଶେଷରେ ଧରାପଡ଼ିଲା 5 ଫୁଟିଆ କୁମ୍ଭୀର। ଏକ ଜାଲ ସହାୟତାରେ କୁମ୍ଭୀରଟି ଗ୍ରାମବାସୀଙ୍କ ସହାୟତାରେ ଧରାପଡ଼ିଛି। ଘଡ଼ିଆଳ ପ୍ରଜାତିର ଏହି କୁମ୍ଭୀରକୁ ବନ ବିଭାଗ କର୍ମଚାରୀ ଏକ ଯନ୍ତାରେ ଚିତ୍ରକୋଣ୍ଡା ଜଳ ଭଣ୍ଡାରରେ ଛାଡ଼ିବାକୁ ନେଇଛନ୍ତି। ଗତ 4 ଦିନ ହେଲା ମାଲକାନଗିରି କାଲିମେଳା ବ୍ଲକ ଏମ୍ପିଭିରେ ଆତଙ୍କ ଖେଳାଇଥିଲା ଏହି ବଉଳା କୁମ୍ଭୀର। କୁମ୍ଭୀରକୁ ଧରିବାକୁ ବନ ବିଭାଗ ନାକେଦମ ହୋଇପଡ଼ିଥିଲା। ଗତକାଲି ବୋଟ ଜାଲ ସହାୟତାରେ କୁମ୍ଭୀରକୁ ଧରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କୁମ୍ଭୀର ଜାଲ ତଳେ ଖସି ଯାଇଥିଲା। ପୋଖରୀରେ ପ୍ରାୟ 15 ଫୁଟ ପାଣି ରହିଥିବାରୁ କୁମ୍ଭୀରକୁ ଧରିବାରେ ସମସ୍ୟା ଦେଖାଦେଇଥିଲା। ପୋଖରୀରୁ ପାଣି ଡ୍ରେନ୍ କରାଯିବା ପରେ କୁମ୍ଭୀରକୁ ଧରାଯାଇ ପାରିଥିଲା।